ଶ୍ରମିକର ଶ୍ରମ ଦାନ ଯୋଗାଏରେ ଖାଦ୍ୟ ପାନ। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସନ୍ତୋଷ, ଲେଖକ ଓ ପ୍ରେରଣାଦାତା। ଆଜି ଓଡ଼ିଆ ପ୍ରୀତି ମାଧ୍ୟମରେ ଆପଣମାନଙ୍କ ପାଇଁ ମୋ ଲେଖନୀ ମୁନର ଅବଦାନ ଶ୍ରମିକ ଦିବସ ଉପରେ ଲିଖିତ କବିତା। ପ୍ରତିବର୍ଷ ମେ 1 ତାରିଖ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଇଥାଏ। ଏହି ଦିନ ଶ୍ରମିକର ମହତ୍ତ୍ୱ ଓ ସମ୍ମାନର ଗୁଣଗାନ କରାଯାଇଥାଏ। ଆସନ୍ତୁ ମୋର କବିତା ମାଧ୍ୟମରେ ଜୟଗାନ କରିବା। ଶ୍ରମିକ ଭାଇ ହେ ଶ୍ରମିକ ଭାଇ, ଶ୍ରମିକ ଭାଇ ହେ ଶ୍ରମିକ ଭାଇ, ତୁମ ବିନା ସୃଷ୍ଟି ଚାଲିବ ନାହିଁ, ତୁମ ବିନା ସୃଷ୍ଟି ଚାଲିବ ନାହିଁ। ନାମ ସିନା ଏକ ଅଟେ ତୁମର, ନାମ ସିନା ଏକ ଅଟେ ତୁମର, କାର୍ଯ୍ୟ କରିଥାଅ ନାନା ପ୍ରକାର, କାର୍ଯ୍ୟ କରିଥାଅ ନାନା ପ୍ରକାର। କେବେ ତ କୁଶଳୀ କେବେ ଅଣକୁଶଳୀ, କେବେ ତ କୁଶଳୀ କେବେ ଅଣକୁଶଳୀ, ଭିନ୍ନ ଭିନ୍ନ ଥାଏ ସମ୍ପାଦନ ଶୈଳୀ, ଭିନ୍ନ ଭିନ୍ନ ଥାଏ ସମ୍ପାଦନ ଶୈଳୀ। ତୁମ ଅବଦାନ ଅଟଇ ଅଦମ୍ୟ, ତୁମ ଅବଦାନ ଅଟଇ ଅଦମ୍ୟ, ମହିକୁ ରଖିଛ କରି ଭାରସାମ୍ୟ, ମହିକୁ ରଖିଛ କରି ଭାରସାମ୍ୟ। ହେଉ ଚାଷ କାମ ଅବା ହଳକଳ, ହେଉ ଚାଷ କାମ ଅବା ହଳକଳ, ସବୁଠାରେ ଲୋଡ଼ା ହୁଏ ତୁମ ବଳ, ସବୁଠାରେ ଲୋଡ଼ା ହୁଏ ତୁମ ବଳ। ତୁମ ପାଇଁ ଆଜି ଆମେ ବଳିୟାନ, ତୁମ ପାଇଁ ଆଜି ଆମେ ବଳିୟାନ, ଖୁସିରେ କଟୁଛି ଆମ ଏ ଜୀବନ, ଖୁସିରେ କଟୁଛି ଆମ ଏ ଜୀବନ। ତୁମ ବିନା ଆମେ ହେବୁ ବେସାହାରା, ତୁମ ବିନା ଆମେ ହେବୁ ବେସାହାରା, ସହିପାରିବୁ କି ମୁଣ୍ଡ ଫଟା ଖରା, ସହିପାରିବୁ କି ମୁଣ୍ଡ ଫଟା ଖରା। ନ ଚାହିଁଲେ ତୁମେ ପୂରିବନି ପେଟ, ନ ଚାହିଁଲେ ତୁମେ ପୂରିବନି ପେଟ, ଅସଜଡ଼ା ହେବ ଜୀବନର ବାଟ, ଅସଜଡ଼ା ହେବ ଜୀବନର ବାଟ। ତୁମେ ଥିଲେ ଆମ ମୁଖେ ଥିବ ହସ, ତୁମେ ଥିଲେ ଆମ ମୁଖେ ଥିବ ହସ, ନହେଲେ ହୋଇବ ସବୁ ସର୍ବନାଶ, ନହେଲେ ହୋଇବ ସବୁ ସର୍ବନାଶ। ଧନ୍ୟବାଦ। ଆଶା କରୁଛି କବିତାଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣ ବି ଶ୍ରମିକର ମହତ୍ତ୍ୱ ଓ ସମ୍ମାନ ପାଇଁ ତତ୍ପର ହୋଇ ଉଠିଥିବେ। ଯଦି ହଁ, ଆଉ ସମୟ ନଷ୍ଟ ନକରି ମୋର ଓଡ଼ିଆ ପ୍ରୀତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ ଆପଣଙ୍କ ବନ୍ଧୁ ଓ ପ୍ରିୟଜନମାନଙ୍କୁ। କମେଣ୍ଟସ୍ କରି ଆହୁରି ଲେଖିବା ପାଇଁ ପ୍ରେରଣା ଦିଅନ୍ତୁ। ବାଏ ବାଏ, ଟେକ୍ କେୟାର, ନମସ୍କାର।